ଘଞ୍ଚ ଜଙ୍ଗଲ ମଧ୍ୟରେ ଦୁଇପଟେ ଦୁଇଟି ପାହାଡ଼, ଭୀମମଣ୍ଡଳୀ ଏବଂ ଆମ୍ବଝୋଳ ପାହାଡ଼, ଏବଂ ମଝିରେ ବହିଯାଉଛି ଚମ୍ପାଳି ନାଳ। ପଞ୍ଚୁ ପାଣ୍ଡବ ଅଜ୍ଞାତ ବାସ ସମୟରେ ଏହି ସ୍ଥାନରେ କିଛି ଦିନ ରହିଥିଲେ ବୋଲି ଅଞ୍ଚଳବାସୀଙ୍କ ବିଶ୍ୱାସ। ସେହି କାରଣରୁ ଏହି ସ୍ଥାନର ନାଁ ଭୀମମଣ୍ଡଳୀ। ଏହି ସ୍ଥାନରେ ଅନେକ ଗୁମ୍ଫା ମଧ୍ୟ ଅଛି। ଲାଣ୍ଡିମାଳ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏହି ସ୍ଥାନ ପାଖାପାଖି 15,000 ବର୍ଷ ପୂର୍ବେ ଏହି ଶିଳାଲେଖାଗୁଡ଼ିକ ଲେଖା ହୋଇଥିଲା ବୋଲି କୁହନ୍ତି ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀ। ରକ୍ଷଣାବେକ୍ଷଣ ଅଭାବରୁ ଅନେକ ଶିଳାଲେଖାଗୁଡ଼ିକ ନଷ୍ଟ ହୋଇଯାଇଛି, ଆଉ ଯାହା ଶିଳାଲେଖା ଅଛି ତାର ଠିକ୍ ରକ୍ଷଣାବେକ୍ଷଣ କରାଯିବା ଦରକାର ବୋଲି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଏଠାରେ ଅଧିକାଂଶ ଶିଳାଲେଖାଗୁଡ଼ିକ ସାଙ୍କେତିକ ଭାଷା ବୋଲି ଜାଣିବାକୁ ମିଳିଛି। ଏହାର ଐତିହାସିକ ସତ୍ୟାସତ୍ୟ ଅଣାଗଲେ ଏହା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରିବ ବୋଲି ଅଞ୍ଚଳବାସୀ ଆଶାରେ ଅଛନ୍ତି। ଭୀମମଣ୍ଡଳୀ ତ ହେଉଛି ଏକ ଐତିହାସିକ ସ୍ଥାନ। ଏହି ଐତିହାସିକ ସ୍ଥାନର ମଧ୍ୟଭାଗରେ ବା ପାର୍ଶ୍ୱରେ ଭୀମମଣ୍ଡଳୀର ତଳେ ପ୍ରବାହିତ ହେଉଛି ଚମ୍ପାଳି ନଦୀ। ଏ ଚମ୍ପାଳି ନଦୀର ଦୁଇ ପାର୍ଶ୍ୱରେ ଦୁଇଟି ପର୍ବତ ରହିଛି। ଏ ଦୁଇଟି ପର୍ବତରେ ଦୁଇ ପ୍ରକାର ଗୁମ୍ଫା ରହିଛି। ଏହି ଗୁମ୍ଫାଗୁଡ଼ିକ ଆମ ଭୁବନେଶ୍ୱରରେ ଯେଉଁ ଖଣ୍ଡଗିରି ଉଦୟଗିରିରେ ଯେଉଁ ଭାବରେ ଖନନ କରାଯାଇଛି ଠିକ୍ ସେହି ଭାବରେ ଏଇଠାରେ ମଧ୍ୟ ଦେଖାଯାଏ, ଆଉ ସେଗୁଡ଼ିକ ଲୋକଲୋଚନର ଅନ୍ତରାଳରେ ଆଜି ପର୍ଯ୍ୟନ୍ତ ରହିଯାଇଛି। ବହୁତ ପୁରାତନ ଯୁଗରୁ ଏଇଟା ଗୋଟେ ସଭ୍ୟତା ଥିଲା, ଯେଉଁମାନେ କି ଆଦିମାନମାନେ ଏଠି ରହୁଥିଲେ। ଆଉ ଏଠି ତାଙ୍କର ପ୍ରମାଣ ବହୁତ ଗୁଡ଼ିଏ ଛାଡ଼ି ଯାଇଛନ୍ତି, ଯେଉଁଟା ରିସର୍ଚ୍ଚ ହୋଇକରି ଏକୁ ପର୍ଯ୍ୟଟନ ସ୍ଥଳ ହେବା କଥା, ଯେଉଁଟା ଅବହେଳିତ ହୋଇକରି ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଆଜି ଖୁସି କଥା ଯେ ପ୍ରଶ୍ନତତ୍ତ୍ୱ ବିଭାଗ ଆସିକରି ତାର ଉପରେ କିଛିଟା ଅଧ୍ୟୟନ କରୁଛନ୍ତି, ଆଉ ଏଇଟା ଆଉ ଜୋର୍ରେ ରିସର୍ଚ୍ଚ କରାଯାଉ ଆଉ ତାର ରିଏଲ୍ କଥାଟା ବାହାରୁ। ଏ ହେଉଛି ଐତିହାସିକ ପଞ୍ଚପାଣ୍ଡବ ଯେତେବେଳେ ଆମ ମହାଭାରତର ଲେଖାରୁ ପଞ୍ଚପାଣ୍ଡବ ଯେତେବେଳେ ଅଜ୍ଞାତ ବନବାସ ଯାଇଥିଲେ ଏଇ ଜାଗାରେ ସେମାନେ ଅଜ୍ଞାତରେ କିଛି ଦିନ କାଳାତିପାତ କରିଥିଲେ। ଏଠି କୁନ୍ତି ମାତାଙ୍କର ଆସ୍ଥାନ ଅଛି, ଅନେକ ଚିତ୍ର ବିଚିତ୍ର ଲେଖା ବି ମାନେ ପାଣ୍ଡୁଲିପି ମାନେ ଅଛି, ତ ଏଇ ପାଣ୍ଡୁଲିପି ଆମେ କେହି ପଢ଼ିପାରୁନାହାନ୍ତି। ବର୍ଷ ବର୍ଷ ଧରି ରକ୍ଷଣାବେକ୍ଷଣ ଅଭାବରୁ ପଡ଼ି ରହିଥିବା ଐତିହାସିକ ପୀଠର ଯେତେ ଶୀଘ୍ର ହେବ ଏହାର ଉନ୍ନତି କରାଯିବା ଦରକାର, ତାହେଲେ ଯାଇ ଏହି ଶିଳାଲିପିଗୁଡ଼ିକର ଠିକ୍ ଭାବେ ରକ୍ଷଣାବେକ୍ଷଣ ହୋଇପାରିବ, ଏହି ସ୍ଥାନଟି ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇବ। कलेक्टर साहब ने भी मेरे को रिक्वेस्ट किया था पहले कि आप आके इस जगह इंस्पेक्शन करें और बताएं है क्या। उसके बाद हम लोगों ने यहाँ का प्रोग्राम किया है और यहाँ आकर के हमने जो एक्सप्लोरेशन अभी तक किया है उससे ये लगता है कि आज से करीब 10-12,000 साल पहले लोग यहाँ पे थे, ह्यूमन्स जो थे वो यहाँ पे जरूर थे, जो इस कार्वेंस में जो नेचुरल कार्वेंस है उसको शेल्टर की तरह यूज़ कर रहे थे और वहाँ पर लीशर टाइम में खाली वक्त में कोई ना कोई तरह के चित्र का को बना रहे थे जी। जो चित्र हमें यहाँ देखने को मिल रही हैं उन सब चित्रों से अनुमान लगाया जा सकता है कि ये मेसोलिथिक और अपर पैलिथिक पेज के बीच के समय पे थे यहाँ पर लोग। और ये एक कॉन्सेंट्रेशन नहीं है, दो तीन कॉन्सेंट्रेशन्स है। एक तो हम यहाँ खड़े हैं जहाँ पर बैठे हैं अभी, यहाँ जहाँ से बात कर रहे हैं ये आमझोल, और इसी तरह से भीमामंडली एक नीचे सामने ही है जो ओवर लुकिंग है एक दूसरे को। बीच में से एक छोटी सी चंपाली रिवुलेट है, जो नाला है वो जा रहा है, तो नाला में से जो पानी है ये जो अभी मुझे मालूम पड़ा है कि ये पेरिनियल है, यहाँ हर समय पानी रहता है, तो ये एक बहुत बड़ा सोर्स है कि यहाँ पर लोग और लोगों को रहने के लिए सुविधा है कि यहाँ 12 मास उनको पानी मिलता है। तबे एभली एक ऐतिहासिक स्थली केबे जिला प्रशासन रो नजर को आसीबो ताहा देखिबा को बाकी रहिला। संबलपुर रेढ़ाखोल रो राजा पालक रिपोर्ट, Argos News।